ଆମେ ଆଜି ଆସିଛୁ ଦଶ ନମ୍ବର ଜୋନରେ ମୋ ସହିତ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ସାଂସଦ ମାନନୀୟ ଶ୍ରୀମତୀ ମନ୍ଦିର ସମନ୍ଦର ମହୋଦୟା, ଆମର ମୋ ସହିତ ଅଛନ୍ତି ଆମର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ପୁନିବାଲା ବିଶ୍ୱାଳ ମହୋଦୟ, ଆଉ ଆମର ଅଛନ୍ତି ମୋ ସହିତ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଶଲା ମହୋଦୟ। ଆପଣମାନଙ୍କୁ ଦେଖିପାରୁଥିବେ ବିପୁଳ ସଂଖ୍ୟାରେ ଜନସମର୍ଥନ ଅଛି, ଆମେ ନିଶ୍ଚିତ ବିଜୟ କରିବୁ, ଏଟା କିଛି ସନ୍ଦେହ ନାହିଁ। ଏ ନିର୍ବାଚନ ଆପଣ ପ୍ରଥମ ଦିନରୁ ଦେଖୁଥିବେ, ନୋମିନେସନ ପୂର୍ବରୁ ପଦଯାତ୍ରା ବି ଦେଖୁଥିଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମଦିବସକୁ ବି ଯେଭଳି ଭାବରେ ଗୋଟେ ଉତ୍ସାହର ସହିତ ପାଳନ କଲେ, ତା ପରବର୍ତ୍ତୀ କାଳରେ ନୋମିନେସନରେ ଯେଭଳି ଭାବରେ ଜନସମୁଦ୍ର ଦେଖିଲେ, ତାପରେ ସମ୍ପୂର୍ଣ୍ଣ ଭାବରେ ଆଜି ଦେଖୁଛନ୍ତି, ଆଜି କ୍ୟାଣ୍ଡିଡେଟ୍ ଆଜି ଶ୍ରୀମତୀ ଅବନ୍ତୀ ଦାସଙ୍କର ପ୍ରତ୍ୟେକ ଗାଁରେ ପ୍ରଚାର କାର୍ଯ୍ୟକ୍ରମରେ ଯେଭଳି ଭାବରେ ଧାମନଗର ଜନସାଧାରଣ ଛାତ୍ର ଯୁବକ ମହିଳା ଗୁରୁଜନମାନେ ଆଶୀର୍ବାଦ ଦେଉଛନ୍ତି, ତେଣୁକରି ଇଏ ପ୍ରମାଣିତ କରୁଛି, ଇଏ ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଇଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକମାନେ ସମର୍ଥନ ଜଣାଇ ଇଏ ସମ୍ପୂର୍ଣ୍ଣ ଭାବରେ ଅବନ୍ତୀ ଦାସକୁ ଏ ବିପୁଳ ମାତ୍ରାରେ ଆଶୀର୍ବାଦ ଦେଉଛନ୍ତି ଜନସାଧାରଣ। ଏ ଯେତେ ପାଖେଇ ଆସୁଛି ନିର୍ବାଚନ, ପ୍ରତ୍ୟେକ ଗାଁରେ ଦେଖୁଛୁ ଅବନ୍ତୀ ଦାସକୁ ଆଶୀର୍ବାଦ ସମସ୍ତେ ଦେଉଛନ୍ତି। ପ୍ରଚାର ଚାଲିଛି, ରାଲି ଚାଲିଛି, ଆମର ଅବନ୍ତୀ ଦାସ ପ୍ରଚାର ପ୍ରାର୍ଥିନୀ ଅଛନ୍ତି, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଆଜି ଆପଣମାନେ ଦେଖିପାରିଛେ ଆମର ଯୁବକ ବନ୍ଧୁ ଗୁରୁଜନ ମା ଭଉଣୀ ଲୋକ